ସବୁ ଦେଖୁଛି, ମାନେ ଗୋଟେ କମର୍ସିଆଲ ଏଇଟା ସକ୍ସେସ୍ ମୁଁ କହିବିନି, ଏଇଟା ଗୋଟେ ସ୍ପିରିଚୁଆଲିଜିମରେ ସକ୍ସେସ୍ ହେଇଛି। ଯେଉଁ ଚାରି ଧାମ ଉପରେ କଥା କୁହାଯାଇଛି, ବଦ୍ରିନାଥ, ଆମର ରାମେଶ୍ୱର, ଦ୍ୱାରିକା ଏବଂ ପୁରୀ ଜଗନ୍ନାଥ, ୟା ଉପରେ ଗୋଟେ ଅଛି। ଯେମିତି ଦ୍ୱାରିକାରେ ଯାଇକି ମହାପ୍ରଭୁ ଶୟନ କରନ୍ତି, ରାମେଶ୍ୱରରେ ଯେମିତି ଯାଇକି ସ୍ନାନ କରନ୍ତି, ବଦ୍ରିନାଥରେ ଯେମିତି ଯାଇକି ତର୍ପଣ କରନ୍ତି ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଭୋଜନ କରନ୍ତି। ତ ମହାପ୍ରଭୁ ସର୍ବ ଜାଗାରେ ବିଦ୍ୟମାନ। ଆଉ ସିଏ ଆପଣମାନଙ୍କ ଗଣମାଧ୍ୟମକୁ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଆପଣମାନେ ପ୍ଲିଜ୍ ଏ ଯେଉଁ ଚାରିଧାମ ସିନେମାକୁ ବହୁତ ଜୋରରେ ପ୍ରଚାର କରନ୍ତୁ। ଆଉ ବାପ ମା ମାନେ ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ତାଙ୍କ ପରିଣତ ବୟସରେ ସେମାନେ ତାଙ୍କ ପୁଅ ତାଙ୍କୁ ନେଇକିରି ଚାରିଧାମର ଦର୍ଶନ କରିବ। ତ ଏମିତି ଗୋଟେ କଣ୍ଟେଣ୍ଟ ଉପରେ ଯେଉଁ ଏ ସିନେମା ଆସିଛି, ମୁଁ ବହୁତ ଧନ୍ୟବାଦ ଦେବି ମୋର ବନ୍ଧୁ ତାପସ ସରଘରିଆ, ଯିଏ ଏଥିର ଡାଇରେକ୍ଟର ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ହିମାଦ୍ରି ଭାଇ, ଯିଏ ଏଥିର ପ୍ରଡ୍ୟୁସର ଅଛନ୍ତି। ଏଣ୍ଟାୟାର ଟିମ୍, ଏଣ୍ଟାୟାର ଷ୍ଟାର କାଷ୍ଟ ମାନେ ଜବରଦସ୍ତ ଏଫୋର୍ଟ ଦେଇଛି। ଆମେ କହିପାରିବା କି ଏପରି ସିନେମା ଓଲିଉଡ ଇଣ୍ଡଷ୍ଟ୍ରି କେବେ ବନେଇଥିଲା? ହଁ, ଏଭଳି ସିନେମା ଇଣ୍ଡଷ୍ଟ୍ରି ବନେଇଥିଲା। ୟା ପୂର୍ବରୁ ଆପଣ ଦେଖିଥିବେ ଗୋଟେ ନବକଳେବର ସିନେମା, ଯୋଉଟା ଏଇ ସ୍ପିରିଚୁଆଲିଜିମ୍ ହେଇଥିଲା। ଏଥିରେ ମୁଁ ବି ଅଭିନୟ କରିଥିଲି, ଯୋଉଟା ବିନି ସାମଲଙ୍କର ନିର୍ଦ୍ଦେଶନା ସେଇଟା ହେଇଥିଲା। ଚନ୍ଦ୍ରଭାନୁ ଶତପଥୀ, ମଳୟ ମିଶ୍ର ଏଥିରେ ବହୁତ ବଢ଼ିଆ ଗୀତ ଲେଖିଥିଲେ। ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ଆପଣମାନେ ହିଁ କରିଥିଲେ ସେସବୁ ବୋଧେ, "ଜଗତରେ ପାଇବୁନି ଏମିତି ଠାକୁରଟିଏ"। ତ ଠିକ୍ ସେମିତି ମୋ ବାପ ମା ଆଉ ମୋ ଚାରିଧାମ, ଏଇ ଯୋଉ ଗୀତଟା କୋଉଠି କୋଉଠି ନା କେମିତି ଆମକୁ ଗୋଟେ ସ୍ପିରିଚୁଆଲିଜିମର କରିଡର ଭିତରକୁ ଟାଣି ନେଇଯାଉଛି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଚାରିଧାମ କେବଳ ଚାରିଧାମ ଆମ ଓଡ଼ିଶା ଭିତରେ ସୀମିତ ନୁହଁ, ଆଉ ଚାରିଧାମ ସାରା ଭାରତବର୍ଷରେ ମାନେ ଡେଣା ମେଲି ବସିଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ନିଶ୍ଚୟ ଚାରିଧାମ ଦେଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାନ୍ତିଙ୍କ ସହିତ ଆଉ ତା ନାଁ ହେଲା ଚାରିଧାମ। ତ କୋଉଠି କୋଉଠି ଗୋଟେ କଣ୍ଟେଣ୍ଟ ରହୁଛି ଗୋଟେ ସ୍ପିରିଚୁଆଲିଜିମର। ଏଇଥିରେ ଆପଣ ଦେଖିବେ ଏ ଯୋଉ ଚାରିଧାମର ମହିମା ବର୍ଣ୍ଣନା କରାଯାଇଛି। ଏଇଟା ଯେତେବେଳେ ପୁରୀ ଧାମକୁ ଯେତେବେଳେ ଆସୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ତ ସେଇଟା ମୁଁ ତାଙ୍କୁ ବର୍ଣ୍ଣନା କରୁଛି। ଧର୍ମ କ'ଣ, ଧର୍ମ କ'ଣ ପଚାରିଲେ କେହି କହିପାରନ୍ତିନି। ପ୍ରକୃତରେ ସେଇଟା ହେଲା ଧ୍ରୁ ଧାତୁରୁ ନିଷ୍ପନ୍ନ ଧର୍ମ ଶବ୍ଦର ଅର୍ଥ ହେଲା ଧାରଣ କରିବା। ୟା ଅର୍ଥ ମଣିଷ ଯାହା ଧାରଣ କରେ, ସେଇଟା ତା ପାଇଁ ଧର୍ମ ହୋଇଯାଏ। ଆଉ ଏ କଣ୍ଟେଣ୍ଟର ସିନେମା ହେଇଛି, ଏଇଟା ଯୁବଗୋଷ୍ଠୀ ଆଉ ଆମର ଯେଉଁମାନେ ବୁଦ୍ଧିଜୀବୀ ଆଉ ଯେଉଁମାନେ ଆମର ଗୁରୁଜନ ଅଛନ୍ତି, ଆଉ ସବୁଠୁ ଗୁରୁଜନ ହେଲା ଆମ ବାପା ମା। ଆମ ବାପା ମା ହେଉଛନ୍ତି ଆମ ଚାରିଧାମ। ଆଉ ଯେଉଁମାନେ ନିଜ ବାପା ମା ମାନଙ୍କୁ ଚାରିଧାମ କେବେ ବୁଲେଇ ନାହାନ୍ତି, ତ ସେଇଟା ଯଦି ଏ ସିନେମା ଦେଖିବେ, କାରଣ ଏ ସିନେମା ହଲ୍ରେ ମୁଁ